ବର୍ଷର ବୋଧେ ସବୁଠୁ ବେଷ୍ଟ ନ୍ୟୁଜ୍ ଯାହାକୁ ଦେଖିଲେ ହସି ହସି ଆପଣ ଗଡ଼ିବେ। ତ ସେ ନ୍ୟୁଜ୍ ଚାଲ ଦେଖିବା କ'ଣ ଲେଖା ହେଇଛି ସେଥିରେ, କ'ଣ ଦେଇଛି ଷ୍ଟାର୍ଟିଂରୁ ଶୁଣିବା। ଶୁଣ, ସ୍କୁଲ ଛୁଟି ହେଇଗଲା ଲୋ, ଏଥର ଆଉ ସ୍କୁଲ ଯାଆନି ବୋଲି କହିବୁନି ଲୋ, ତାରିଖରୁ 2 ମାସ ପୁରା ଛୁଟି ଲୋ, ବହି ବସ୍ତାନି ବାନ୍ଧି ମୁଁ ମାମୁଁ ଘରକୁ ଯିବି ଲୋ, ବହି ଖାତାକୁ ଏଥର ପୁରା ଛୁଟି ଦେଇଦେଲି ଲୋ, ଦିନରେ ଖେଳିବି ରାତିରେ ଢଳେଇବି ଲୋ, ଯାହା ହେଉ ଏଥର ପୁରା ଟେନସନ ଫ୍ରି ହେଇଯିବି ଲୋ। ଖରା ମାଡ଼ି ଆସୁଛି, ଝାଳରେ ମଣିଷ ଭିଜି ଯାଉଛି, ଏପ୍ରିଲ ମାସରେ ଅଂଶୁଘାତ ସ୍ଥିତି ଦେଖା ଯାଇଛି। ମାନେ ବିଶ୍ୱାସ କର, ଇଏ ଯେ କହୁଛି ନା, ମୁଁ ଏତେ ବଡ଼ ଫ୍ୟାନ୍ ତାର, ସତ କଥା ୟାକୁ ଦେଖିବାକୁ ଚାହୁଁଛି। ମାନେ ଏତେ ବଡ଼ ଫ୍ୟାନ୍, ମୋତେ ବେଳେବେଳେ ଲାଗୁଛି ଖରା ଦିନରେ ଯଦି ସିଏ ମୋ ପାଖରେ ଠିଆ ହେଇଯିବ ମୋତେ ଅଟୋମେଟିକ୍ ପବନ ଲାଗିବ। ଏତେ ବଡ଼ ମୋ ଫ୍ୟାନ୍। କେଉଁଠୁ ଭଗବାନ ଏତେ ଜ୍ଞାନ ଦେଇଛନ୍ତି ତାକୁ ପଚାରିକି, ସେ କେଉଁ ସ୍କୁଲରେ ପଢ଼ିଥିଲା, କେମିତି ଏତେ ପ୍ରକାର ବଢ଼ିଆ ପୁରା ଇନୋଭେଟିଭ୍ କରି କହିପାରୁଛି, ଯାହାଫଳରେ ଆମେ ଏତେ ହସୁଛୁ। ସିରିୟସଲି ମୁଁ ତାକୁ ଭେଟିବାକୁ ଥରେ ଚାହୁଁଛି, ସିରିୟସଲି।